ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ବ୍ଲଗ୍ଟା ମୁଁ ଆରମ୍ଭ କରୁଛି ସନ୍ଧ୍ୟା 6ଟାରୁ। ସନ୍ଧ୍ୟା 6ଟାରେ ଫାଷ୍ଟ ଟିକେ ଫ୍ରେଶ୍ ହେଇଗଲି, ତାପରେ କଫି ଗୋଟେ କପ୍ ବନେଇ ପିଇଦେଲି। ତାପରେ ଭାବିଲି କ'ଣ ରୋଷେଇ କରିବି। କଫି ବି ମୁଁ ଏତିକି ଭାବିବା ଭିତରେ ଗୁଡୁଲ ତାର ତା କାମରେ ଲାଗିଯାଇଛି। ଫ୍ରିଜ୍ ଖୋଲି ଯେତେକ ପରିବା ସବୁ ଆଣି ଘର ସାରା ଫୋପାଡ଼ି, ପାଣି ଢାଳି ଏମିତି କରୁଥିଲା ଯେ ଦେଖିକି ମୋତେ ବହୁତ ରାଗ ଲାଗିଲା। କ'ଣ କରିବେ ଛୁଆଟା? ମୁଁ ଯେଉଁଠି ରହୁଛି ନା, ତା ତଳ ରୁମ୍ରେ ଗୋଟେ ଭାଉଜ ଆମର ରହୁଥିଲେ। ସେ ମୋତେ ସବୁବେଳେ କୁହନ୍ତି କି, ମିତାଲି, ତୁମେ ଦେଖିବ, ତୁମେ ଏବେ ଭାବୁଛ ପୁଅ ହଇରାଣ କରୁଛି, ଜମା ନୁହେଁ। ସେ ଯେତେ ବଡ଼ ହେବ ତୁମେ ସେତେ ହଇରାଣ ହେବ। ଏକାଟିଆ ଛୋଟ ପିଲାଙ୍କୁ ପାଳିବା ବହୁତ କଷ୍ଟ। ତୁମେ ଏଇଟା ଯେତିକି ଭାବୁଛ କି ନାହିଁ, ଏତେ ଏବେ ମୋତେ ଏତେ କଷ୍ଟ ଲାଗୁଛି, ଏକାଟିଆ ହଇରାଣ କରୁଛି, ହଇରାଣ କରୁଛି। ଯେପର୍ଯ୍ୟନ୍ତ ପିଲାମାନେ ନ ଚାଲିଥିବେ, ଶୋଇ ରହୁଥିବେ, ସେ ପର୍ଯ୍ୟନ୍ତ ଭଲ। ଯେବେଠୁ ସେ ଚାଲିବା ଆରମ୍ଭ କରିବେ, ତାଙ୍କ ଦୁଷ୍ଟାମି ବହୁତ ଆରମ୍ଭ ହେଇଯିବ। ଏଇଟା ବି ସତ କଥା। ଆଜି ସେ ଭାଉଜଙ୍କ